ବନ୍ଧୁଗଣ, ସ୍ୱାଗତ କରୁଛି ଅଲିଉଡ଼ ଫ୍ୟାନ୍ସ ୟୁଟ୍ୟୁବ ଚ୍ୟାନେଲରେ ପୁଣି ଏକ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାମଟି ହେଉଛି ଏଇ ଯେଉଁ ଫଟୋରେ ଆପଣଙ୍କୁ ତିନୋଟି ରଙ୍ଗ ଦିଆଯାଇଛି, ପ୍ରଥମ ନଜରରେ ଆପଣ ବାଛନ୍ତୁ ଆପଣଙ୍କୁ କେଉଁ ରଙ୍ଗ ପସନ୍ଦ। ଏହି ରଙ୍ଗର ଚୟନରୁ ଆପଣଙ୍କର ଭବିଷ୍ୟତ ବିଷୟରେ ମୁଁ କିଛି କଥା କହିବି, ସେଥିପାଇଁ ଭିଡ଼ିଓକୁ ଏବେ ଗୋଟେ ଲାଇକ୍ କରନ୍ତୁ। ତେବେ ସମ୍ପୂର୍ଣ୍ଣ ବିଷୟଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସିଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଡେଲି ଅପଲୋଡ଼୍ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ଆଜିକା ସମୟରେ ଲୋକେ ଯେତେ ପ୍ରଗତି କରୁଛନ୍ତି, ଅନ୍ଧବିଶ୍ୱାସରେ ମଧ୍ୟ ସେମିତି ସମାଜରେ ବୃଦ୍ଧି ପାଇବାରେ ଲାଗିଛି। ପ୍ରତ୍ୟେକ ବ୍ୟକ୍ତି ଖୁବ୍ କମ୍ ସମୟରେ ସବୁ କାର୍ଯ୍ୟ ଶେଷ କରିବାକୁ ଚାହିଁଥାନ୍ତି। କିଛି ଲୋକ ଭବିଷ୍ୟତର ଆକଳନ କରି ଲୋକଙ୍କୁ ଧୋକା ମଧ୍ୟ ଦେଇଥାନ୍ତି। ତେବେ ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ତିନୋଟି ରଙ୍ଗ ଦେଖାଇବାକୁ ଯାଉଛି। ଯେଉଁ ରଙ୍ଗ ଆପଣଙ୍କର ସ୍କ୍ରିନ୍ରେ ଅଛି, ପ୍ରଥମ ନଜରରେ ଆପଣ ଚୟନ କରନ୍ତୁ ଆଉ ଜାଣନ୍ତୁ ରଙ୍ଗ ଅନୁସାରେ ଆପଣଙ୍କର ନିଜର ଭବିଷ୍ୟତ ନିର୍ଦ୍ଧାରଣ କିପରି କରିପାରିବେ। ଏହି ତିନିଗୋଟି ରଙ୍ଗ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆପଣ ନିଜ ଭବିଷ୍ୟତ ବିଷୟରେ ଜାଣିବା ପାଇଁ କିଛି ଆପଣଙ୍କୁ ଏହି ତିନୋଟି ରଙ୍ଗ ବିଷୟରେ କହିବାକୁ ଯାଉଛି। ଏହା ମଧ୍ୟରୁ ଗୋଟିଏ ରଙ୍ଗ ବାଛନ୍ତୁ ଏବଂ ଜାଣନ୍ତୁ ଆପଣଙ୍କର ଭବିଷ୍ୟତ ବିଷୟରେ। ଯଦି ଆପଣ ପ୍ରଥମ ନଜରରେ ହଳଦିଆ ରଙ୍ଗ ବାଛିଛନ୍ତି, ତେବେ ହଳଦିଆ ରଙ୍ଗକୁ ବାଛିଥିବା ବ୍ୟକ୍ତି ଆପଣଙ୍କର ଆଗାମୀ ଜୀବନରେ ଆପଣଙ୍କର ଅର୍ଥ ସମସ୍ୟା ଲାଗି ରହିବ, ଆପଣ ନିଜ ରୋଜଗାରରେ ଅଧିକ ଟଙ୍କା ଖର୍ଚ୍ଚ କରିବେ। ହଳଦିଆ ରଙ୍ଗକୁ ପସନ୍ଦ କରୁଥିବା ଲୋକ କଞ୍ଜୁସ୍ ସ୍ୱଭାବର ନୁହନ୍ତି ଏବଂ ଆକାଶ ପରି ବିଶାଳ ହୃଦୟ ହୋଇଥାଏ। ଏହି ଲୋକମାନଙ୍କର କିନ୍ତୁ ଆର୍ଥିକ ସମସ୍ୟା କାରଣରୁ ସେମାନେ ଚୁପ୍ ରହିଥାନ୍ତି। ଯେଉଁ ବ୍ୟକ୍ତିମାନେ ପ୍ରଥମ ନଜରରେ ଲାଲ ରଙ୍ଗ ବାଛିଛନ୍ତି, ଯେଉଁ ଲୋକମାନେ ଲାଲ ରଙ୍ଗକୁ ଚୟନ କରିଛନ୍ତି, ସେହି ଲୋକଙ୍କ ଜୀବନରେ ନାନା ସମସ୍ୟା ଲାଗି ରହିଥାଏ। କେବେ ଭାଗ୍ୟ ସାଥ୍ ଦେଇଥାଏ ତ କେବେ ନ ଦେଇଥାଏ। ଲାଲ ରଙ୍ଗ ହେଉଛି ପ୍ରେମର ପ୍ରତୀକ। ପ୍ରେମ କରୁଥିବା ଲୋକଙ୍କ ପାଇଁ ଏହି ରଙ୍ଗ ମୁଖ୍ୟ ଅଟେ। ଏହି ରଙ୍ଗକୁ ପସନ୍ଦ କରୁଥିବା ଲୋକେ ପ୍ରତ୍ୟେକ ଲୋକଙ୍କର ଭାବନାକୁ ଗୁରୁତ୍ୱ ଦେଇଥାନ୍ତି। ତୃତୀୟ ହେଲା, ପ୍ରଥମ ନଜରରେ ଯେଉଁ ଲୋକମାନେ ସବୁଜ ରଙ୍ଗ ପସନ୍ଦ କରିଛନ୍ତି, ସବୁଜ ରଙ୍ଗକୁ ପସନ୍ଦ କରୁଥିବା ଲୋକେ ରଚନାତ୍ମକ ହୋଇଥାନ୍ତି ଏବଂ ନିର୍ମଳ ହୃଦୟର ହୋଇଥାନ୍ତି। ଆପଣ ଅନେକ ବଡ଼ ସମସ୍ୟାର ସମାଧାନ ସହଜରେ କରିପାରନ୍ତି, କୌଣସି କାମ କରିବାକୁ ହାର ମାନନ୍ତି ନାହିଁ ଏବଂ ଏକ ସୁନ୍ଦର ଭବିଷ୍ୟତ ବିଷୟରେ ଚିନ୍ତା କରିଥାନ୍ତି। ପରିବାର ଲୋକଙ୍କୁ ସମ୍ମାନ ଦେଇଥାନ୍ତି, କିନ୍ତୁ ପ୍ରତିବଦଳରେ ସେହି ପ୍ରେମ ମିଳିନଥାଏ, ଯାହାଦ୍ୱାରା କି ଆପଣ ଟିକେ ଉଦାସ ରହିଥାନ୍ତି। ତ ଜାଣିଲେ ତ, ଆଶା କରୁଛି ଆପଣ ନିଜ ଭବିଷ୍ୟତର ଟିକେ ଟିକେ କଥା, ଆପଣଙ୍କର ବ୍ୟକ୍ତିତ୍ୱ ବିଷୟରେ ଟିକେ ଟିକେ କଥା ଏହି ଭିଡ଼ିଓଟିରେ ଜାଣିପାରିଥିବେ। ଯଦି ଏହି ରଙ୍ଗରୁ କେଉଁ ରଙ୍ଗ ଆପଣ ବାଛିଥିଲେ ଆମକୁ ଆମର ତଳେ ଥିବା କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ଶେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।